ଆଉ ଗୋଟେ କଥା ହେଲା, ରାହୁଲ ଗାନ୍ଧୀ ଯୋଉ ଆସୁଛନ୍ତି ଭାରତ ନ୍ୟାୟ ଯାତ୍ରାରେ, ପ୍ରାୟ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲା ଅତିକ୍ରମ କରିକି ସେ ଛତିଶଗଡ଼ ବଢ଼ିଆ ଡିସିସନ୍ ନେଇଛନ୍ତି। ସେ ପ୍ରାୟ 84ଟା ଡିଷ୍ଟ୍ରିକ୍ଟ କଭର କରିବେ, 14ଟା ଷ୍ଟେଟ୍ କଭର କରିବେ, ମଣିପୁର ବମ୍ବେରେ କ୍ଲୋଜିଂ କରିବେ, ବହୁତ 6200 କିଲୋମିଟର ଚାଲିବେ। ଧନ୍ୟବାଦ, ୟା ପୂର୍ବରୁ ତମେ 6000 କିଲୋମିଟର ଚାଲିଗଲ କନ୍ୟାକୁମାରୀରୁ କାଶ୍ମୀର, ବହୁତ ସୁନାମ ଅର୍ଜନ କରିଛ। ଭାରତ ଜନସାଧାରଣ ତମ ପଛରେ ଠିଆ ହେଇ ସ୍ତବ୍ଧ ହେଇଯାଇଛନ୍ତି। ତମେ ଏତେ ବାଟ ଚାଲିବ ବୋଲି କିଏ ଆଶା କରିନଥିଲେ। ଏଇଟା ଚାଲିଲେ ଓଡ଼ିଶାର 6ଟା ଜିଲ୍ଲା କଭର ହେବ, ବଢ଼ିଆ ହେବ, ସାରା ଇଣ୍ଡିଆ ଚହଳ ହେଇଯିବ। ଏବଂ 2024 ନରେନ୍ଦ୍ର ମୋଦି ଯେଉଁପରି ଭାବେ ଦରଦାମ ବଢ଼େଇ ଅତ୍ୟାଚାର କରୁଛି, CBI ED ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ ଯେଉଁ ଅନ୍ୟାୟ କରୁଛି, ତାର ଜବାବ ଜନସାଧାରଣ ଦେବେ ଆପଣଙ୍କୁ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଚେୟାରରେ ବସେଇକିରି।